ଗାଇସ୍, ମୁଇଁ ହେଲି କୁଢଙ୍ଗଲାଇ, ଅଢଙ୍ଗଲାଇ, କଳିହୁଣ୍ଡି, ନିଆଁହୁଳି, ଖାଉରି, ଛାଟଣୀ, କବ, ଡଙ୍କ ସବୁ ଗାଳିର ମିଶ୍ରଣରେ ତିଆରି ତୁମର ଆମର ମେତି ରକ୍ତ ମାଂସରେ ଗଢା ମଣିଷ। ତେବେ ମୋର ୟୁଟ୍ୟୁବ ଚ୍ୟାନେଲ ଶାଶୁଘର ସାନକି ବୋଉକେ ସମସ୍ତଙ୍କେ ବହୁତ ବହୁତ ସ୍ୱାଗତ କରି। ଯେମିତିକି ଜାଣି ଯାଇଥିବ, ଏଇଟା ହଉଛି ମୋର ଫାଷ୍ଟ ବ୍ଲଗ ଭିଡ଼ିଓ। ଆଉ ବେଲା ବୁଲୁ ମାଜୁଥିବ କି ତୁଣତୁଣା ରାନ୍ଧୁଥିବ, ରୁଟି ରୁଟା ବନଉଥିବ ବେଳେ ମୋର ଭିଡ଼ିଓ ଟିକେ ଟିକେ ଦେଖିଦେବ। ଭିଡ଼ିଓ ଗାକେ ରାତାରାତି ଭାଇରାଲ କରିଦେଉଛ। ମୋର ଭିଡ଼ିଓଟାକେ ବି ନାଇଁ କରିଦେ ତ ଏଇ ଭିଡ଼ିଓଟାକେ କରିଦେ ତ। ହେଲେ ଆମର ମା ତ ଘରର ମାଉଁସ ପିଠା ଫାଳେ ଫାଳେ ନାଇଁ ବକର ବକର ହେଇକରି ତୁମର ଟାଇମ୍ ୱେଷ୍ଟ କରବି ନାଇଁ, ଜମାରୁ ନାଇଁ, ଜମା ନାଇଁ। ତ ଚାଲ ଦେଖୁଛି, ଆଜି ମୁଇଁ ବୋଇତାଳୁ ଶାଗରେ କୁଟା ଛତୁ ଭିଡ଼େଇ କରି କେମିତି ରାନ୍ଧବି ହେଲା, ତୁମକେ ରେସିପିଟା ସେୟାର। ମୋର ବାପା ପରା ଅଫିସ ଆସନେଇ ବେଳେ ବେଗଟାରେ ସାଜି କରି ଆଣି ଦେଇଥିନି ବୋ। ତିନି ଚାରିଟା ନି କୁଟା ଛତୁ ଉଠିଥିଲା। ମୋର ଛୁଆଟା ଖାଇବା ବୋଲି ଅଫିସ ଆସନେଇ ବେଳେ ବେଗଟାରେ ଭରି କରି ନେଇ ଆସିନେଇ। ଆଉ ଇଆଡ଼େ ମୋର ଶାଶୁ ଥିଲା ଗୋଟେ ବୋଇତାଳୁ ଡୁକଟା, ଫୁଲ ନାରେ ଫଳ କିଛି ବୋଲେ କିଛି ନାଇଁ ବୋ। ବଡ଼େ କାଟି କରି ନାଣ୍ଡୁ ବନେଇ ଦେନି, ସବୁ ନେଇ ପଳେଇ ଆସି। ଯେତେଟା ଥିଲା ଛତୁକେ ଖଣ୍ଡି ଖୁଣ୍ଡା କରି ସାଇଡ କରିଦେନୁ। ବୋଇତାଳୁ ଶାଗକେ ସେଇ ଖୁକଳା ପୁଣ୍ଟା, ଛେଳି ପୁଣ୍ଟା ଦୁହୁରିଲା ମେତି ଦୁହୁରି ପକେଇନୁ ପୁରା ଶାଶୁରେ ବୋହୁରେ। ହଟେଇ ଦେବ ବୋ, ନହେଲେ କେଣ୍ଟି ମରିଆ ଗୋଟେ ବାଉଁଶ କୁଲା କୁଲୁ ଆଣବ ଆଉ ଶାଗାକେ ଟିକେ ରଗଳି ଦେବ। ହେଲେ ଶାଗା ଖାଲି କେତେ ନରମ। ଶାଗା ଭାଜବ ବେଳେ, ଖାଇବ ବେଳେ ଟୁଣ୍ଟାରେ ଖାଲି ଖର ଖସିଆନି ନାଗିଆ। ସେଇ ବୋଲି ଇଆଡ଼େ ଦୁହୁରି ଦୁହୁରା କରି କାଟି କରି ନା ମୁହେଇ ଲେଲି ଶାଗା। ଟିକେ ବୋଇତାଳୁ କାଟି ଭିଡ଼େଇ ଦେଇଛେ, ଜହ୍ନି କଷି ଟିକେ, ରୁମା ଟିକେ କାଟି କରି ସବୁକେ ସେଇ ଭାତ ହାଣ୍ଡିଟାରେ ତ ଜୁବଡ଼େଇଲି, ପାଣିଟାରେ ଛାଙ୍କି ଧୋଇବ ବୋ ଶାଗା। ନହେଲେ ସେଇ ଶାଗା ଖାଇବ ବେଳେ ବାରିକେ ଖାଲି ରଗଡ଼ ରଗଡ଼ନି କରିବା। ସେଇ ବୋଲି ନାଇଁ ଦେଖୁଛ, ଭାତ ହାଣ୍ଡିଟାରେ ନି ପୁରା ଧୋଇ ସାରିଲି। ସିଆଡ଼େ ଗ୍ୟାସଟାରେ କଢ଼ାଟାକେ ବସେଇ ଦେଇଥିଲି। ସୋରିଷ ତେଲ ଟିକେ ଗରମ କରି ଗୋଟେ ଲଙ୍କାକେ ଦୁଇ ଖଣ୍ଡା କରି ଚଟଉ ଚଟଉ କରି ପୋଡ଼ି ଛାଙ୍କି ରଖିଥିଲି, ୟାକେ ଦେଲି। ଆଉ ଏଗା ନା ଦୁଇଟା ଥିଲାନି, ସେଇ ଭାତ ହାଣ୍ଡିଟାରେ ଭାସୁଥିଲା ପୁରା, ହାତଟାରେ ଉଠୁଛି ନି ବେଳେ ଚା ଛାଙ୍କାଟା ଆଣିଲି ଯେ ଏକାଥରେ ମାଛ ଗିରା ମେତେ ଗିରେଇ କରି ଉଠେଇଦେଲି, କଢ଼ାଟାରେ ଢାଳିଦେଲି। ସିଆଡ଼େ ଛତୁ ଗାକେ ଭଲ କରି ଧୋଇ କରି ରଖିଥିଲି। କେତେ ପୋକ ମାକଡ଼ ଗେଣ୍ଡରି ଗୁଣ୍ଡରା ଚାଲିଥାନ ବୋ, ହଳଦୀ ପାଣିରେ ଛତୁକେ ଧୋଇ କରି ରାନ୍ଧବ। ଆରେ ଛତୁ ଗାକେ ଭିଡ଼େଇ ଦେଲି, ଲୁଣ ଟିକେ ଦେଇକରି ଖୁସଣିଟାରେ ଦୁଇ ଲାଳା ଲାଳି ଦେଲି ଆଉ ଗ୍ୟାସଟାକେ ବାର ବାରେଇ କରି ବଢ଼େଇ ଦେଲି। ଦେଖ ନା, ଶାଗଟାରୁ ଯେତେ ପାଣି ଥିଲା ଗଦ ଗଦ ଦେଇକରି ଢାଙ୍କଣିଟା ଢଙ୍କେଇ ଦେଲି ଆଉ ଚଟଚଟିଆ କରି ଭାଜି ଦେଲି। ରସୁଣ ଟିକେ ଛେଞ୍ଚି କରି ଭିଡ଼େଇ ଦେଇଥିଲି। ଆଉ ଇଲା ଖାଇକେ ନେଇକରି ଆସିଛେ ହେଁ, ଖାଇକରି ବତଉଛେ ରୁହ କେମିତି ଲାଗୁଛି। ମକେ ତ ବହୁତ ପସନ୍ଦ। ଯାହା କୁହ ପଛେ, ମକେ ଯେ ଶାଗ ଦିଅ, ମୁଇଁ ଢଣ୍ଡନି ଲୋକ। ମକେ ଯାହା ଦେଲେ ମୁଇଁ ଖାଲି ଗଛ ଗଛ ଧରିଛି। ନାକଟା ସେଆଡ଼େ ଚୁଣ୍ଟି ହେଇଯାଇଛି। ଖାଲି କଞ୍ଚା ଲଙ୍କା ଗୋଟେ ଚକଟି ଦେଇଛି ଆଉ ଶାଗଟାରେ କଞ୍ଚା ଲଙ୍କା ଗୋଟେ ଚକଟି ଥିବ ଆଉ ରସୁଣ ଛେଞ୍ଚି କରି ପରେ ଦେଇଥିବ, ଓହ ତାର ଯେଉଁ ବାସ୍ନା, ସୁର ସାର କରି ବାସନାଟାରେ ନି ଅଧା ଥାଳି ଭାତ ଖାଇଦେଲି। ପୁରା ପେଟଟା ଖାଲି ଭରେଇ କରି ଡୁମକା କରିଦେଲି। ଓହ କି ଟେଷ୍ଟି! ଥରେ ଭାଜି କରି ଦେଖବ, କେମିତି ଲାଗଲା ମକେ କହିବ। ଢଣ୍ଡନିର ଭିଡ଼ିଓ କା ତୁମକେ ଭଲ ଲାଗୁଛି, ମୋର ଚ୍ୟାନେଲଟାକେ ସବସ୍କ୍ରାଇବ କରିଦେବ ପ୍ଲିଜ୍।